ଅବକ୍ଷୟୀ ଲୋକଚରିତ୍ର ପଶ୍ଚିମା ସଂସ୍କୃତିର ହନୁକୀକରଣରେ ଆମେ ନିଜର ମୌଳିକତା ଆମେ ହରେଇଛେ। ଆଜି ପବିତ୍ର ଏ ମହାପର୍ବ ଦୀପାବଳିକୁ ଆମେ ଚାଇନା ବାଣ ଫୁଟେଇବା ଦିବସ ଭାବେ ପାଳନ କରୁଛେ, ଚିକି ଚିକି ଦିବସ ଭାବେ ପାଳନ କରୁଛେ। ତୈଳ ମର୍ଦ୍ଦନ କରିବା ପାଇଁ ବିଭିନ୍ନ ଉଚ୍ଚ ପଦାଧିକାରୀମାନଙ୍କୁ ମିଠା ବା ଉପହାର ଦେବାର ଦିବସ ପାଳନ କରୁଛେ। ପ୍ରକୃତରେ ଏହି ଦିବସ ହେଉଛି ସମଗ୍ର ଭାରତ ବର୍ଷର ଏକ ଜାତୀୟ ମହାପର୍ବ। ଏ ଯୁଗେ ଯୁଗେ ପାଳନ ହୋଇଛି। ସତ୍ୟ ତ୍ରେତୟା ଦ୍ୱାପର ସବୁ ଯୁଗରେ ଏ ମହାପର୍ବ ପାଳନ ହୋଇଛି। ଏ ଏକମାତ୍ର ପର୍ବ ଯେଉଁ ପର୍ବର ଅବଧି ଏପର୍ଯ୍ୟନ୍ତ ନିର୍ଣ୍ଣୟ କରାଯାଇନି। ଯେଭଳି ଭାବରେ ସତ୍ୟ ଯୁଗରେ ବଳିକୁ ପାତାଳକୁ ଉଠାଇବା ପାଇଁ 3 ପାଦ ଭୂମି ମାଗିବା, ବ୍ରାହ୍ମଣ ବେଶରେ ଆସି ଭଗବାନ ଭୂମି ମାଗିବା ଏବଂ ତାଙ୍କୁ ଚାପିଦେବା ପାତାଳକୁ, ତାର ଅନୁରୋଧରେ ବର୍ଷକେ ଗୋଟିଏ ଦିନ ଆଜିର ତିଥିରେ ସେ ପୃଥିବୀ ପୃଷ୍ଠକୁ ଆସିବ, ତାକୁ ସ୍ୱାଗତ କରିବା ପାଇଁ ଯେଉଁ ଦିବସ ତାକୁ ଦୀପାବଳି କୁହାଯାଏ। ନରକା ରାକ୍ଷସକୁ ଶ୍ରୀକୃଷ୍ଣ ବଧ କରିଥିବା ଦିବସକୁ ଦୀପାବଳି କୁହାଯାଏ। ଏପରିକି ତ୍ରେତୟା ଯୁଗରେ ରାବଣକୁ ବଧ କରିକି ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିବା ବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ଦୀପ ଉତ୍ସବ ତାକୁ କୁହାଯାଏ। ଋଗ୍ବେଦରେ ଭିନ୍ନ ଏକ ପ୍ରଥା ରହିଛି। ଆଉ ବିଶେଷ କରି ଆମେ ଓଡ଼ିଆମାନେ ହେଉଛୁ କୃତଜ୍ଞତା ଆଧାରିତ ମହାପର୍ବ। ଏହି ମହାପର୍ବରେ ଆମେ ଆମର ପୂର୍ବପୁରୁଷମାନଙ୍କୁ ସ୍ମରଣ କରିଥାଏ। ସେଥିପାଇଁ ଆମର ଯେତେବେଳେ ଆଜିର ପର୍ବରେ ଆମେ ପୟା ଶ୍ରାଦ୍ଧ ଦେଇ ଆମେ ବଡ଼ ବଡ଼ିଆଙ୍କୁ ଡାକେ। କାରଣ ଆମର ପିତା ପ୍ରପିତାମହ, ବୁଧ ପ୍ରପିତାମହ, ଅଶ୍ୱିନୀ ପ୍ରପିତାମହ ପରେ ଯେଉଁମାନେ ରହିଲେ ତାଙ୍କୁ କହନ୍ତି ବଡ଼ ବଡ଼ୁଆ। ଆମେ ପିତାଙ୍କୁ ଶ୍ରାଦ୍ଧ ଦିଏ, ପାର୍ବଣ ଶ୍ରାଦ୍ଧ, ସାମ୍ବତ୍ସରିକ ଶ୍ରାଦ୍ଧ, ମୌଳା ଶ୍ରାଦ୍ଧ ଦିଏ। ମାତ୍ର ପୂର୍ବପୁରୁଷମାନଙ୍କୁ ଆଜିର ଦିନରେ ଆମେ ଶ୍ରାଦ୍ଧ ଦେଇ, କାରଣ ସେମାନଙ୍କ ଯୋଗୁଁ ଆମେ ଆଜି ଅଛୁ କୃତଜ୍ଞତା ଆଧାରରେ। ସେତେବେଳେ ଆମେ କ'ଣ କହୁ? ସୁର ଲୋକ ପରିତେଜମ୍ ଆଗତ ଯେ ମହାଳୟା ଉଜ୍ଜଳମ୍ ଜ୍ୟୋତିଷାଭଟ ସୁଖେ ଯାନ୍ତୁ ପିତାମହ। ଆମେ ତାଙ୍କୁ ପୟା ଶ୍ରାଦ୍ଧ ଦେଉ। କାଉଁରିଆ କାଠିରେ ଆମେ ଦୀପ ଜାଳିକି ଆଲୋକ ଦେଖାଇ କହୁ, ବଡ଼ ବଡ଼ୁଆ ହେ ଅନ୍ଧାରେ ଆସି ଆଲୁଏ ଯା। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ, ଶ୍ରୀମନ୍ଦିରରେ ଶ୍ରୀ ମହାପ୍ରସାଦ ଖାଇ ଆମକୁ ଅମୃତ ଦୃଷ୍ଟିରେ ଚାହିଁଥା। ଆଜି ତ ଓଡ଼ିଶାରୁ ଯେଉଁଟା କାଉଁରିଆ ଚାଷ, ଝୋଟ ଚାଷ ଥିଲା ଓଡ଼ିଶାର ଏକ ବଡ଼ ଚାଷ, ଆଜି ତ ସେ ଚାଷ ନାହିଁ, କାଉଁରିଆ କାଠି ନାହିଁ, ଜାଳିବେ କେଉଁଥିରେ? ତାକୁ ଆମେ ହଜେଇ ସାରିଲାଣି, ଆମେ ସବୁ ହଜେଇ ସାରିଲାଣି। ଏବଂ ବର୍ତ୍ତମାନ ଗୋଟେ କେଉଁଠୁ ଆସିଛି ହାପି, ସେ ସବୁଥିରେ ଲେଖି ଯାଉଛି ହାପି ଦଶହରା, ହାପି ରଜ, ହାପି ବାର୍ଥଡେ, ହାପି ଅମୁକ, ହାପି ଦିୱାଲି। ହାପି ତ ଗୋଟେ ଲେଖି ଯାଇଛି, ଏବେ ପରସ୍ପର ହାପି ଦିୱାଲି କୁହାଯାଉଛି। ତେଣୁ ଆମେ ଯେଉଁ ଅନୁକରଣ ପ୍ରିୟ ନ ହୋଇକରି ହନୁକରଣ ପ୍ରିୟ ହୋଇକରି ମାଙ୍କଡ଼ିଆ ଚରିତ୍ର ଆମର ଦେଖାଦେଇଛି, ଯାହାଫଳରେ ଦୀପାବଳିର ମହତ୍ତ୍ୱ ଆମେ ଭୁଲି ଯାଉଛେ। ଆଜିର ଯେଉଁ ମହତ୍ତ୍ୱ ଦିବସ, ପୂର୍ବପୁରୁଷମାନେ ଆସିଥାନ୍ତି, ଆଜି ସେମାନଙ୍କର ପରବର୍ତ୍ତୀ ପିଢ଼ି କେମିତି ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ବଡ଼ ବଡ଼ୁଆ ଡାକୁ। ଆଜି ନାହିଁ, ସେସବୁ କଥା ନାହିଁ। ଆଜି କିଭଳି ଭାବରେ ଚାଇନା ବାଣ ଫୁଟିବ, ଚାଇନା ଆଲୁଅ ଜଳ ହେଇକି ଦେଖାଯିବ, ଇଏ ହେଉଛି ଆଜିର ପର୍ବ। ଏ ପର୍ବ ହେଉଛି ମହାପର୍ବ, ମହୋତ୍ସବ। ଏ ପର୍ବର ଇତିହାସ ମଧ୍ୟ ବ୍ୟାପକ। ସତ୍ୟ ତ୍ରେତୟା ଦ୍ୱାପର ସବୁ ଯୁଗରେ ଏ ପର୍ବର ସ୍ଥିତି ଅଛି। ଆଜି ଦିନରେ ଗୁପ୍ତ ଯୁଗରେ ବିକ୍ରମାଦିତ୍ୟ ଆଜି ସିଂହାସନ ଆରୋହଣ କରିଥିବାରୁ ଗୁପ୍ତାବ୍ଦ ଆଜି ଆରମ୍ଭ ହୁଏ ଏବଂ ତାକୁ ଆଲୋକିତ କରାଯାଏ। ଆକବରଙ୍କ ସମୟରେ ମଧ୍ୟ ତାଙ୍କର ଏ ସିଂହାସନ ଆରୋହଣ କରିଥିବାରୁ ସେ ଦିନକୁ ଆଲୋକର ପର୍ବ କରିଦିଆଯାଏ। ସବୁ ଧର୍ମରେ ଜୈନମାନଙ୍କର ମହାବୀର ଜୈନଙ୍କର ଆଜି ମହାପ୍ରୟାଣ ଦିବସ। ଜୈନମାନେ ଆଜିର ଦିବସରେ ଦୀପ ଜାଳି ମହାବୀରଙ୍କୁ ସେମାନେ ବିଦାୟ ଦିଅନ୍ତି, ତାଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ତାଙ୍କ ଉଦ୍ଦେଶ୍ୟରେ ଆଜି ଆଲୋକ ପ୍ରଦାନ କରନ୍ତି। ତେଣୁ ବହୁବିଧ ଦୃଷ୍ଟିକୋଣରୁ ଦୀପାବଳି, ମହାପର୍ବ ଦୀପାବଳି, ଆମେ ଆମର ମୌଳିକତା ଭୁଲି ହାପି ଦୀପାବଳିକୁ ପହଞ୍ଚିଗଲାଣି। ହାପି ଦୀପାବଳି ନୁହଁ, ମଧ୍ୟ ହାପି ଦିୱାଲିରେ ପହଞ୍ଚିଗଲାଣି। ଯେଭଳି ଭାବରେ 2 ଜଣ ବେପାରୀ ଏ ଯେଉଁ ବୋଲ ବମ୍ ବମ୍ କରୁଥିଲେ, ଆଜି ଅନୁକରଣ କରିକି ଆମେ ହଜାର ହଜାର ସଂଖ୍ୟାରେ ବୋଲ ବମ୍ ବମ୍ ଚାଲିଛି। ସେମିତି ଆମେ ବର୍ତ୍ତମାନ ଚାଇନା ବାଣ ଫୁଟେଇବାର ପ୍ରତିଯୋଗିତାରେ ଆମେ ଦେଖିଛେ। ଗତକାଲି ଯାହା ହେଲା, ରାମଚନ୍ଦ୍ରଙ୍କର ଯେଉଁ ଅଯୋଧ୍ୟା ଆଗମନ, ତାଙ୍କୁ ସ୍ୱାଗତ, ତାଙ୍କ ରାଜତିଳକ ଗତକାଲି ତ ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟ କରିছে ଆମେ ଦେଖିଲେ। ତେଣୁ ଇଏ ହେଉଛି ମହାପର୍ବ। ଏ ପର୍ବର ମହତ୍ତ୍ୱ ଅତିବାହିତ ହୁଏ, କାରଣ ଆମେ ଶାସ୍ତ୍ର କହୁଛି
सेतु बंधे समुद्रे च गंगा सागर संगमे ब्रह्मा मुचते पापई कृतघ्न न मुच्यते। पृथ्वीर सबु पापरू मुक्ति लाभ करने पंथा अच्छी, मात्र कृतघ्नतार मुक्ति पंथा नहीं। आम कृतज्ञ होकर आम पूर्वपुरुष मैंने जहाँ जोगु आज आम धरापृष्ठ अच्छु तांको स्मरण करी तांकर अमृत एवं अम्लान स्मृति को प्रणाम करी आशीर्वाद भिक्षा करिवार प्रयास श्राद्धर आज दिवस एवं ये दिवस रे आम मोहनीयता प्रतिपादन करूँ। संक्षिप्त केवे कही न था जे ये आम जल आम पानी जल आम गड़ियार जल आम से उच्चारण कर ये जल हूँ भारत वर्षर भौगोलिक जल राशि। ओम विष्णु विष्णु गंगे त्रिजमुनेश्वर गोदावरी सरस्वती नर्मदे सिंधु कावेरी जलस्मिने सन्मत कुरु कुरुक्षेत्रे गया गंगा प्रभाषा पुष्कराणि च एतानि पुण्यतीर्थानि पया श्राद्ध महंकर बीय। किंतु आज नहीं जहाँ धन्यवाद तुमको तमें आज मन पकई देछ एवं ए दृश्य श्राव्य गणमाध्यम माध्यम माटी मनस्क संस्कृति मनस्क ओडिया मानू मोर शुभाभिनंदन जनाइबा अवसर में निजर मौलिक संस्कृति को भूली न जावाई ओडिशा नागरिक महामंचर अध्यक्ष भाव में हो बा पूज्य पूजा संस्कृति सुरक्षा अभियान अध्यक्ष भाव में हो मु विनम्र प्रणाम करुछि।